ପିଲାମାନେ ତୁମେ ସମସ୍ତେ ଶୁଣିଥିବ କପୋତ ଦିନ ରାତି କେମିତି ଘୁମୁରୁଥାଏ। ଉଡ଼୍ରେ ପୁତ୍ ଉଡ଼୍ରେ ପୁତ୍। ତୁମେ ଜାଣିଛ କି ସେ ସବୁବେଳେ କାହିଁକି ଏମିତି ଶବ୍ଦ କରି ଘୁମରେ? ଆଚ୍ଛା, ସେ କଥା ଜାଣିବା ପୂର୍ବରୁ ଆଈର ଢେର ସାରା ସ୍ନେହ ନେବ। ଏବେ ଆସ ଶୁଣିବା। ଦୁଇଟା କପୋତ ଭାରି ସାଙ୍ଗ ଥିଲେ। ଗୋଟିଏ ପୁରାପୁରି ଧଳା ରଙ୍ଗର, ଅନ୍ୟଟି ଟିକିଏ କାଞ୍ଚିଆ ରଙ୍ଗର। ଗୋଟେ ଭଙ୍ଗା କୂଅ ପାଖରେ ଗୋଟେ ଭଙ୍ଗାରୁଜା ଗାଧୁଆ ଘର ଥିଲା। ସେଥିରେ ଥିଲା ଦୁହିଁଙ୍କର ଅଲଗା ଅଲଗା ବସା। ସବୁବେଳେ ଏକାଠି ଉଡ଼ିବାକୁ ଯାଆନ୍ତି, ମିଶିକି ନିଜ ପାଇଁ ଖାଦ୍ୟ ସଂଗ୍ରହ କରନ୍ତି। ଶୀତ ଋତୁ ହେଇଥାଏ, ଧାନ ପାଚିବା ସମୟ। ସେଇ ବର୍ଷ ଜଣେ ଚାଷୀ ଭାଇର ବହୁତ ଧାନ ଅମଳ ହେଇଥିଲା। ସେ ଧାନ ଉଁସେଇ କୁଟାକୁଟି କରି ବର୍ଷ ସାରା ପାଇଁ ଚାଉଳ ରଖିଲା। କିଛି ଚାଉଳ ଟିକେ ଭାଙ୍ଗି ଯାଇଥିଲା, ମାନେ ଖୁଦ ହେଇଯାଇଥିଲା। ମନେ ମନେ ଭାବିଲା, ଏ ବର୍ଷ ଏତେ ଧାନ ହେଇଛି, ସବୁ କ'ଣ ମୁଁ ଆଉ ମୋ ପରିବାର ଲୋକେ ଖାଲି ଖାଇବେ? ଏଇ ନିରୀହ ପାରାଗୁଡ଼ିକୁ କିଛି ଦେଲେ ଖାଆନ୍ତେ, ଖୁସି ହୁଅନ୍ତେ। ତେଣୁ ସବୁଦିନ ସେ କୁଣ୍ଡା ମିଶା ଖୁଦ ଚାଉଳ ଆଣି ପାରାମାନଙ୍କୁ ଖାଇବାକୁ ଦେଲା। ପାରାମାନେ ଖାଉଥିବାର ଦେଖି ଭାରି ଖୁସି ହେଉଥିଲା। ଏଇ ଖବରଟି ସେହି ଅଞ୍ଚଳରେ ସବୁ ପାରାଙ୍କ ପାଖରେ ପହଞ୍ଚିଗଲା। ସଞ୍ଜବେଳେ ଧଳା ଆଉ କାଞ୍ଚିଆ କପୋତ ମଧ୍ୟ ଖବରଟି ଶୁଣିବାକୁ ପାଇଲେ। ଦୁହିଁଙ୍କୁ ଆଉ ରାତିରେ ନିଦ ନାହିଁ। ରାତି ପାହିଲେ କେମିତି ଦୁହେଁ ସେଠିକି ଯିବେ? ସକାଳ ହେଲା ମାତ୍ରେ ସେଠିକି ଦୁଇ ମିତ୍ର ଗଲେ। ଦେଖିଲେ ବହୁତ ଖାଇବାକୁ ମିଳୁଛି। ଦୁହିଁଙ୍କର ମନ ଭାରି ଖୁସି ହେଇଗଲା। କିଛି ଦିନ ଗଲା ପରେ ଦିନେ ଦୁହେଁ ଭାବିଲେ, ଏବେ ଅମଳ ଦମଳ ସମୟ ବୋଲି ଖାଇବାକୁ ମିଳିଯାଉଛି। ଖରା ଚାହୁଁ ଚାହୁଁ ବଢ଼ିଲେ ଆମକୁ ଯଦି ଖାଇବାକୁ ନ ମିଳିଲା, ତେଣୁ ସମୟ ଥାଉଁ ଥାଉଁ ଆମେ ଆମ ପାଇଁ କିଛି ସାଇତି ରଖିଲେ ଭଲ ହେବ। ଦୁହେଁ ମିଶିକି ଯାଆନ୍ତି, ଥଣ୍ଟ ଭରି କୁଣ୍ଡା ମିଶା ଖୁଦ ଚାଉଳ ଆଣି ଗୋଟେ ଜାଗାରେ ରଖନ୍ତି। ଦିନେ ସତକୁ ସତ ଚାଷୀ ଭାଇର ଖୁଦ ଚାଉଳ ସରିଗଲା। ସିଏ ଆଉ ଖାଇବାକୁ ଦେଲା ନାହିଁ। ଧଳା ଆଉ କାଞ୍ଚିଆ କପୋତ କଥାବାର୍ତ୍ତା ହେଲେ, ହଉ ତେବେ ଆମେ ଆଣିଥିବା ଖୁଦ କୁଣ୍ଡା ବାଣ୍ଟ କରିକି ଯେଝା ଯେଝା ଘରକୁ ନେଇଯିବା। ବଣ୍ଟାକୁଟା କରିଲା ବେଳେ ଦେଖିବାକୁ ମିଳିଲା ସମୁଦାୟ ସେରେ ଚାଉଳ ଆଉ ସେରେ କୁଣ୍ଡା ସଂଗ୍ରହ ହେଇଛି। ତେଣୁ ଜଣକା ଅଧ ସେରେ କୁଣ୍ଡା ଆଉ ଅଧ ସେରେ ଚାଉଳ ପଡ଼ିଲା। କାଞ୍ଚିଆ କପୋତ କହିଲା, ମୁଁ କୁଣ୍ଡା ଆଉ ଖୁଦ ଅଲଗା ଅଲଗା ନେବି। ଧଳା କପୋତଟି କହିଲା, ମୋର ଦିଥର କିଏ ଆସିବ? ମୁଁ ଗୋଟିଏ ଥରରେ ନେଇଯିବି। ଟିକିଏ ପବନ ଦେଲେ କୁଣ୍ଡା ଉଡ଼ିଯିବ। ତେଣୁ ସେରରେ ଆଗ କୁଣ୍ଡା ଥୋଇ ଦେଇ ତା ଉପରେ ଖୁଦ ଚାଉଳ ରଖିଦେଲେ ନେବାକୁ ସୁବିଧା ହେବ। ଧଳା କପୋତର ସେରଟା ପୁର ପୁର ଦିଶୁଥିଲା, କିନ୍ତୁ କାଞ୍ଚିଆ କପୋତ ଗୋଟିଏ ସେରରେ ଅଧା ସେର କୁଣ୍ଡା ରଖିଥିଲା, ଆଉ ଗୋଟେ ସେରରେ ଅଧା ସେର ଖୁଦ ଚାଉଳ ରଖିଥିଲା। ଦୁହେଁ ଖୁସି ମନରେ ଘରକୁ ଗଲେ, ଯେଝା ଯେଝା ମାଆକୁ ଦେଖାଇଲେ। ଧଳା କପୋତର ପୂରିଲା ସେର ଦେଖି କାଞ୍ଚିଆ କପୋତର ମା ଭୀଷଣ ରାଗିଗଲା। ରାଗି ଯାଇ ତା ଛୁଆ କାଞ୍ଚିଆ କପୋତକୁ କହିଲା, ମୂର୍ଖ, ତୁମେ ତ ଦୁହେଁ ଯାଇ ଖୁଦ କୁଣ୍ଡା ବୋହି ଆଣୁଥିଲ। ତାର ସେରଟା ଖାଲି ଚାଉଳରେ ଉଛୁଳୁ ମୁଛୁଳୁ ହେଇଛି, ଆଉ ତୋର ଗୋଟିକରେ କୁଣ୍ଡା ଆଣିଛୁ, ଆରଟିରେ ପୁଣି ଅଧା ସେର ଚାଉଳ ଆଣିଛୁ। ଅଧା ସେର ଚାଉଳ। ରାଗି ଯାଇ ତା ଛୁଆ କାଞ୍ଚିଆ କପୋତକୁ ଭୀଷଣ ଖୁମ୍ପି ଖୁମ୍ପି ମାରିବାକୁ ଲାଗିଲା। ଶେଷରେ କାଞ୍ଚିଆ କପୋତଟି ସେଇଠି ଢଳି ପଡ଼ିଲା। ଧଳା କପୋତ ତା ମିତ୍ରର ଏପରି ଅବସ୍ଥା ଦେଖି ଭାରି ଦୁଃଖୀ ହୋଇଗଲା। କେମିତି ବୁଝେଇବ ଭାବି ପାରିଲା ନାହିଁ। କିଛି ବୁଝେଇ ନ ପାରି
କୁଣ୍ଡା ଥିବା ସେରରେ ଖୁଦ ଚାଉଳ ସେରକୁ ଅଜାଡ଼ି ଦେଲା। ସତକୁ ସତ କାଞ୍ଚିଆ କପୋତର ସେର ପୂରିଗଲା। ନିଜର ସେରରେ ତଳେ ଅଧା କୁଣ୍ଡା ଅଛି ବୋଲି ଢାଳିକି ଦେଖେଇଲା। ହେଲେ ସେତେବେଳକୁ କାଞ୍ଚିଆ କପୋତ ଆଉ ଆଦୌ ଉଠିଲା ନାହିଁ। ସେଇଠୁ ପିଲାଏ କ'ଣ ଶିଖିଲ? କ୍ରୋଧ ଆଣେ ଦୁଃଖ ଜୀବନେ ବହୁତ, ଶିଖିଲୁ ଆମେ ସେ କଥା। କ୍ରୋଧ କରିବାରୁ ତରୁ ଡାଳେ ବସି, ବାହୁନେ କପୋତୀ ମାତା। ସେରକ ପୁରିଲା ମାଣକ ପୁରିଲା, ଉଠରେ ଉଠରେ ପୁତା। ପିଲାମାନେ ତୁମେ ନୀରବ ମନରେ ଶୁଣିବ, ସେ ସବୁବେଳେ କ'ଣ କହୁଛି? ଉଡ଼୍ରେ ପୁତ୍, ଉଡ଼୍ରେ ପୁତ୍। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।